କବିତା ମା ଆସିଛନ୍ତି ଧରାକୁ। ଶୁଭ୍ର ଶରତର ଆଗମନ, ବର୍ଷା ବିଧୌତ ଧରଣୀ ହୁଏ ଆନମନ। କାଶତଣ୍ଡି ଫୁଲର ବାସ୍ନାରେ ଆହ୍ଲାଦିତ ତନୁ ମନ। ଆସିଛନ୍ତି ମା ହୋଇ ଧରାବତରଣ, ଆସିଛନ୍ତି ମା ହୋଇ ଧରାବତରଣ। ନିର୍ମଳ ଭକ୍ତି ସ୍ୱଚ୍ଛ ଚେତନାରେ କରିବା ଆବାହନ, କରିବେ ଆସୁରିକ ପ୍ରବୃତ୍ତିର ନିଧନ। ଅହଂର ନାଶ କରି ସ୍ଥାପିବେ ସ୍ୱଚ୍ଛ ବାତାବରଣ, ଅହଂର ନାଶ କରି ସ୍ଥାପିବେ ସ୍ୱଚ୍ଛ ବାତାବରଣ। ମନଲୋଭା ସାଜସଜା ଉଜ୍ଜ୍ୱଳ ଆଲୋକମାଳାରେ ଝଲସି ପୂଜା। ପର୍ଯ୍ୟଟକ ପୁରବାସୀ ଆନନ୍ଦେ କରିବେ ମଜା। ଷୋଡ଼ଶ ଉପଚାରେ ହୋଇବ ପୂଜା, ମହାମନ୍ତ୍ରରେ ଅଭୀଷ୍ଟ ହେବେ ଅଷ୍ଟଭୁଜା ଦୁର୍ଗା। ଦେଖି ମା'ର ଅଭିନବ ରୂପଲାବଣ୍ୟ, ସନ୍ତାନେ ହୋଇବେ ଧନ୍ୟ ଧନ୍ୟ। ସମର୍ପିବା ମା ପାଦେ ସବୁ ପାପ ପୁଣ୍ୟ, ଉଦ୍ଧାରିବେ ଆଦ୍ୟାଶକ୍ତି ଦେଇ ଶକ୍ତି ଜ୍ଞାନ। ସେ ହିଁ ଦୁର୍ଗତି ନାଶିନୀ ସିଂହ ବାହିନୀ, ଶୈଳପୁତ୍ରୀ ଚନ୍ଦ୍ରଘଣ୍ଟା ବ୍ରହ୍ମଚାରିଣୀ। କେବେ ସେ କୁଷ୍ମାଣ୍ଡ ସ୍କନ୍ଦମାତା କାତ୍ୟାୟନୀ, ମହାଗୌରୀ ସିଦ୍ଧିଦାତ୍ରୀ ମନମୋହିନୀ। ଅନ୍ୟାୟର ବିନାଶ କରି ଯୁଗେ ଯୁଗେ ନାମ ତାର ମହିଷାମର୍ଦିନୀ, ମହିଷାମର୍ଦିନୀ ଶକ୍ତି ସ୍ୱରୂପିଣୀ, ଶକ୍ତି ସ୍ୱରୂପିଣୀ। ଜୟ ମା ଦୁର୍ଗା।